ମନରେ ଟିକେ ଦ୍ୱନ୍ଦ୍ୱ ରହିବ ଟିକେ ଅସୁବିଧା ରହିବ କିନ୍ତୁ ଆସ୍ତେ ଆସ୍ତେ ଦ୍ୱନ୍ଦ୍ୱକୁ ଆମେ କ୍ଲିୟର କରୁଛୁ ଆମର ସବୁ ଜିଲ୍ଲାପାଳମାନେ ନିଜ ଜିଲ୍ଲାରେ ଭିଡ଼ିଓ ମେସେଜ ଦେଉଛୁ ଏବଂ ଆମେ ସବୁବେଳେ କହୁଛୁ କି ଆର କିଛି ଟାଇମ୍ ଲାଇନ୍ ନାହିଁ ଇଏ ଟାଇମ୍ ଲାଇନ୍ ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପାଇନି ସେ ପର୍ଯ୍ୟନ୍ତ ଏଣ୍ଟ୍ରି ହେଉଥିବ ତେଣୁ ମୁଁ ତ ଅନୁରୋଧ କରିବି ସମସ୍ତଙ୍କୁ ଧୈର୍ଯ୍ୟ ଧରନ୍ତୁ ଅପେକ୍ଷା କରନ୍ତୁ ଅଫିସରମାନେ କାମରେ ଲାଗିଛନ୍ତି ଜନସେବା କେନ୍ଦ୍ର ମୋ ସେବା କେନ୍ଦ୍ର ସରକାରଙ୍କର ଚିହ୍ନଟ ଅନେକ ଅନୁଷ୍ଠାନ ଏବେ ଏବେ ଆରମ୍ଭ କରିବ ବହୁତ ଜଲ୍ଦି ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବ ଦେଖନ୍ତୁ ଆଜି ସକାଳୁ ମୁଁ ଦୁଇ ତିନିଟା ସିଏସ୍ସି ସେଣ୍ଟର ସହିତ କଣ୍ଟାକ୍ଟ କରିଥିଲି କୌଣସି ହ୍ୟାକ୍ର କଥା ତ କେହି କହୁନାହାନ୍ତି ବଟ୍ ବେଳେବେଳେ ଚାଲେ ସୋସିଆଲ ମିଡ଼ିଆରେ ଏତେ ବଡ଼ ଯୋଜନା ପାଇଁକି କିଛି କିଛି କଥା ଏପଟ ସେପଟ ହେଇ ଚାଲିବ ବଟ୍ ସୁଭଦ୍ରା ହିତାଧିକାରୀଙ୍କ ପାଖେ ମିଳିବ ପ୍ରଭୁ ଗଣପତିଙ୍କ ପୂଜା ଆଜି ଗଣେଶ ପୂଜାରେ ଆରମ୍ଭ ହେଉଛି ସଚେତନତା ରଥ ଏ ରଥ ଯେବେ ଗାଁ ଗାଁ ବୁଲିବ ସେବେ ଅନେକ ସମସ୍ୟାର ସମାଧାନ ଟୋଟାଲ 314 ବ୍ଲକ ପ୍ରତ୍ୟେକଟି ପଞ୍ଚାୟତ ପ୍ରତ୍ୟେକ ଘରକୁ ପହଞ୍ଚିବ ସ୍ୱତନ୍ତ୍ର ଭାବରେ ରଥରେ ଲେଖାଯାଇଛି କ'ଣ କ'ଣ ବ୍ୟବସ୍ଥା ରହିଛି ଲୋକେ ସଚେତନ ହେବେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି କହିବେ ନିଶ୍ଚିନ୍ତ ହେବ ଟୋଟାଲ ଟିକେ ଡାଉନ୍ ରହୁଛି ଲୋକ ସେଥିରେ ରାତି 12ଟା ଗୋଟେ ପର୍ଯ୍ୟନ୍ତ ବି ଅପେକ୍ଷା କରିକି ରହୁଛନ୍ତି ସେମିତି କରିବା ଉଚିତ କି ଲୋକମାନେ ଦେଖନ୍ତୁ ଅନେକ ଦିନ ଅଛି ସମସ୍ତେ ଯୋଜନା ପାଇବେ ତେଣୁ ମୋର ଅନୁରୋଧ କି ରାତି ଅନିଦ୍ରା ହେବା ବହୁତ ଲମ୍ବା ଧାଡ଼ିରେ ରହିବା ନିବୃତ୍ତ ରୁହନ୍ତୁ ସୁଭଦ୍ରା ଘରେ ଘରେ ପହଞ୍ଚିବ।